କଣ କରୁଛ ପିଲାମାନେ? ଆଜି ଖେଳିବ? କୋଉ ଖେଳ? ଦେଖିଦେଲୁ ତ ମୁଁ ଆଣିଛି ବୋଲି? ହଉ ତମେ ସବୁ ରଙ୍ଗ ଜାଣିଛ? କୋଉ ରଙ୍ଗ ଜାଣିଛ କହିଲ? ପିଙ୍କ ରେଡ୍। ବସୁନ ବସିକ। ରେଡ୍ ଆଉ କଣ? ଅରେଞ୍ଜ। ଆଉ କଣ? ହଳଦିଆ। ଆଉ ପିଙ୍କ। ବସି ପଡ। ତାହେଲେ ମୁଁ ତମକୁ ଏଇଟା ଦେଖେଇବି ହେଲା। ମୁଁ ଦେଖ ଆଣିଛି ତମ ପାଇଁ ରଙ୍ଗର ଖେଳନା। ରୁହ ସେଇଠି ବସାଅ, ଜାଗାରେ ବସାଅ। ହଉ ଏଥିରେ ସବୁ ମିଶିକି ଅଛି। ମୁଁ ଦେବି ହଁ ମୁଁ ଦେବି। ତମେ ସବୁ ବସିଥାଅ ସେଇଠି। ନା ଶୁଣ ଏଇଥିରେ କେତେ ପ୍ରକାର ରଙ୍ଗ ଅଛି? ତାହେଲେ ଏଇଟା କୋଉ କଲର? ରୁହ ମୁଁ ଦେବି ସମସ୍ତଙ୍କୁ ହେଲା। ତମେ ଏଇ ନାଲିଟା ଧରିଥାଅ। ଏଥିରେ ଯେତେକ ନାଲି ଅଛି ତମେ ବାଛିକି ନବ। ହଁ ବସାଅ। ତମର ଏଇଟା କୋଉ? ପିଙ୍କ ନବ। ଏଇଟା କୋଉ କଲର? ରେଡ୍। ଆଚ୍ଛା ତମେ ନେଇଯାଅ ହଉ ପିଙ୍କ କଲର। ତମେ ସେଇ କଲର ବାଛିକି ନବ ହେଲା। ତମେ ଏଇ କଲର ଧର। ଏଇଟା କୋଉ କଲର? ଗ୍ରୀନ କଲର। ଏଇଟା ମାଟିଆ କଲର। ଏଇଟା ସେ ନେଇଛନ୍ତି ପରା ମାଟିଆ କଲର। ହଉ ଆଉ ତମର ହଉଛି ଧଳା କଲର ହେଲା। ଆଚ୍ଛା ଏଇଥିରେ ସବୁ ବିଭିନ୍ନ ପ୍ରକାର ରଙ୍ଗ ଅଛି। ନିଜ ରଙ୍ଗ ସବୁ ବାଛିକି ନିଅ। ବାଛିକି ନେଇକି ତାପରେ ତିଆରି କର। ଜଣେ ମୁଁ ଦଉଛି। ସେ ନବ। ତମେ ନିଅ ଏଇ କଲର ନିଅ। ପୁରା ଲମ୍ବା ଦେଖି ଖେଳିଲ। ସେଟା କଣ ହେଇଛି? ବାଣ। ଆଉ କଣ ହେଇପାରିବ? ଆଚ୍ଛା ସବୁ ରଙ୍ଗ ବାଛିଦେଲ ନିଜ ତିଆରି କଲ। ତାଙ୍କର ଦେଇଦିଅ। ତମର ଏଇଟା